ଗୋଟେ ପଟେ କରୋନା ତାର କରାଳ ରୂପ ଏବେ ଦେଖାଉଥିଲା ବେଳେ ଏବେ ସାରା ବିଶ୍ୱ ଏବେ କରୋନାକୁ ନେଇକି ଚିନ୍ତିତ। ଯଦି ଆମେ ଭାରତବର୍ଷ କଥା କହିବା, ଆମ ଓଡ଼ିଶା କଥା କହିବା, ତେବେ କରୋନାକୁ ନେଇ ଏବେ ଯେଉଁଭଳି ଭାବରେ ତାର ସଂକ୍ରମଣ ବଢ଼ୁଛି, ଏବେ ହାହାକାର ପଡ଼ିଛି, ସ୍ଥିତି ସଙ୍ଗୀନ ହୋଇଛି। ନିଶ୍ଚିତ ଭାବରେ ସାଧାରଣ ଜନତା ଏବେ ଭୟଭୀତ ଅବସ୍ଥାରେ। ତେବେ ସରକାର ଏ ବାବଦରେ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ସଚେତନ କରିବା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ଛାତ୍ରଛାତ୍ରୀ ମଧ୍ୟ ଏ ଦିଗରେ ଦୁଇ ପାଦ ଆଗକୁ ଯାଇଛନ୍ତି। ଯଦି ଆମେ କଟକ ଜିଲ୍ଲା ବାଙ୍କୀ ଅଟୋନମସ୍ କଲେଜ ବା ସ୍ୱୟଂ ସହାୟକ ମହାବିଦ୍ୟାଳୟ କଥା କହିବା, ତେବେ ଏହି ସ୍ୱୟଂ ସହାୟକ ମହାବିଦ୍ୟାଳୟରେ ଯେ ସ୍କାଉଟ୍ ବା ରୋଭର ରେଞ୍ଜରର ଯେଉଁ ୟୁନିଟ୍ ଅଛି, ସେ ଛାତ୍ରଛାତ୍ରୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟେ ପଟେ କରୋନା, ଅନ୍ୟପଟେ ଅଂଶୁଘାତ ବା ଖରାର ପ୍ରକୋପ ଯେଉଁଭଳିଆ ବଢ଼ୁଛି, ଯେଉଁଭଳି ଭାବରେ ବଢ଼ୁଛି, ବର୍ତ୍ତମାନ ଜନସାଧାରଣଠୁ ଆରମ୍ଭ କରି ସାଧାରଣ ପଶୁପକ୍ଷୀ ବର୍ତ୍ତମାନ ହାହାକାର ପଡ଼ିଛି। ପାଣିଟୋକ ପ୍ରପେ ପାଇଁ ଏବେ ଜୀବନ ସହିତ ଲଢ଼େଇ ଚାଲିଛି। ତେବେ ଏ ସମୟରେ ଦୁଇ ପାଦ ଆଗକୁ ଯାଇ ସେହି ପଶୁପକ୍ଷୀଙ୍କ ପାଟିରେ ପାଣି ବୁନ୍ଦା ଦେବା ପାଇଁ ବା ତାଙ୍କ ଜୀବନ ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ସ୍କାଉଟ୍ରୁ ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କ ସହିତ ଆଲୋଚନା କରିବା। ଦେଖିପାରୁଥ ସିଧାସଳଖ ବର୍ତ୍ତମାନ ଚିତ୍ର ଏଠି ଗଛ ଉପରେ କିଭଳି ଭାବରେ ପଶୁ ପକ୍ଷୀମାନେ ପାଣି ପିଇପାରିବେ ସେ ବ୍ୟବସ୍ଥା କରାଯାଇଛି। ମାଠିଆ ଦ୍ୱାରା ଓହଳା ଯାଇଛି, ଯେମିତି ପକ୍ଷୀ ଆସି ସେହି ମାଠିଆ ଭିତରୁ ପାଣି ପିଇପାରିବ। ଯଦି ପଶୁ କଥା କହିବା, ତେବେ କଲେଜର ବାହାରେ ମଧ୍ୟ ପଶୁମାନଙ୍କ ପାଇଁ ପାଣି ମଧ୍ୟ ମାଠିଆ ଜରିଆରେ ରଖାଯାଇଛି। ତେବେ ଯଦି ଆମେ କହିବା କରୋନା କଥା, ତେବେ କରୋନାର ସଚେତନ କରିବା ପାଇଁ ଏହି ଛାତ୍ରଛାତ୍ରୀ ମଧ୍ୟ ଏ କଲେଜ କ୍ୟାମ୍ପସ୍ ଭିତରେ ଯେଉଁ ଗଛ ଅଛି, ସେ ଗଛ ଦେହରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି କରୋନା ସଚେତନ କଥା କୁହନ୍ତୁ ବା ପଶୁପକ୍ଷୀଙ୍କୁ ପାଣି ଦେବା କଥା କୁହନ୍ତୁ ବା ଏଠି ବୃକ୍ଷ କିଭଳି ଭାବରେ ଆଗକୁ ବଞ୍ଚିବ, ବୃକ୍ଷ କିଭଳି ରୋପଣ କରାଯିବ, ଯେଉଁ ଅମ୍ଳଜାନର ଅଭାବ ପଡ଼ିଛି, କିଭଳି ଗଛକୁ ମଧ୍ୟ ଅଧିକରୁ ଅଧିକ ବୃକ୍ଷ ଜନସାଧାରଣ ଲଗେଇବେ ସେ ବାବଦରେ ମଧ୍ୟ ସଚେତନ କରିଛନ୍ତି। ତେବେ ଏ ସ୍କାଉଟ୍ର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଯିଏ ଉପଦେଶ ଦେଇଛନ୍ତି, ସେମାନଙ୍କୁ ଯିଏ ଏ ବାବଦରେ ଗାଇଡ଼ କରୁଛନ୍ତି, ସେ ଅଛନ୍ତି ଆମ ସହିତ, ସେଇ ଶିକ୍ଷକ ଆମ ସହିତ ଆଲୋଚନା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଗୋଟେ ପଟେ କରୋନା, ଏପଟେ ଅଂଶୁଘାତରେ ବର୍ତ୍ତମାନ ମାଡ଼ିବାର ଲାଗିଛି, ଖରାର ପ୍ରକୋପ ବଢ଼ିବାର ଅଛି, ପିଲାମାନଙ୍କୁ ଯେଉଁ ବର୍ତ୍ତମାନ ଆପଣ ଶିକ୍ଷା ଦେଇଛନ୍ତି, କ'ଣ କହିବା ଆପଣ? ମାଇସେଲ୍ଫ ରୋଭର୍ ଲିଡ଼ର ବାଙ୍କୀ ଅଟୋନମସ୍ କଲେଜ ଭୂପତି ଭୂଷଣ ପ୍ରଧାନ। କରୋନା ତ ଏଇ ସେକେଣ୍ଡ ଲହର ହେଲା, ପ୍ରଥମ ଲହର ଯେତେବେଳେ ହେଲା ମାର୍ଚ୍ଚ ମାସରୁ ସବୁବେଳେ ସଟ୍ଡାଉନ୍ ଥିଲା ଗତ ବର୍ଷ 2020ରୁ, ଆମେ ସେବେଠୁ ଆମ ୟୁନିଟ୍ କାମ କରି ଚାଲିଛି। ଆମେ ଦେଖନ୍ତୁ ମାସ୍କ ତିଆରି କରିବା, ସାନିଟାଇଜର ତିଆରି କରିବା, ବିଭିନ୍ନ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ କରିବା, ଆପଣ ତା ପରବର୍ତ୍ତୀ ସମୟରେ ବନ୍ୟାରେ ବି କାର୍ଯ୍ୟ କରିବା, ଏ ପିଲାମାନେ କଣ୍ଟିନ୍ୟୁ କାମ କରି ଚାଲିଛନ୍ତି। ଏବେ ଏଇ ସେକେଣ୍ଡ ଲହର ବେଳେ ବର୍ତ୍ତମାନ ବି ପିଲା କାମ କରୁଛନ୍ତି। ଆମେ କରୋନା ସଚେତନତା ବୃକ୍ଷ ମାଧ୍ୟମରେ କଲୁ, ଗୋଟେ ଆଇଡ଼ିଆ ପାଇଁ ଆମେ ଆମ ନିଜ ଭିତରେ ପିଲାମାନେ ବି ଆଇଡ଼ିଆ ଦେଇଛନ୍ତି, ସହଯୋଗ କରିଛନ୍ତି, ବୃକ୍ଷ କେମିତି ସୌନ୍ଦର୍ଯ୍ୟକରଣ ହୋଇପାରିବ, ଆଉ ବୃକ୍ଷ ଉପରେ କେମିତି ବିଭିନ୍ନ ପେଣ୍ଟିଂ କରିକି ବିଭିନ୍ନ ଟପିକ୍ର, ଯେମିତିକି ଆପଣ ମାସ୍କ ୟୁଜ୍ ମାସ୍କ ଆଣିବା, ସାନିଟାଇଜର ଉପରେ ହୁଅନ୍ତୁ, ସେଫ୍ ଟ୍ରି ଉପରେ ହୁଅନ୍ତୁ, ବିଭିନ୍ନ ଟପିକ୍ରେ କରିଛନ୍ତି ପିଲାମାନେ, ନିଜେ କରିଛନ୍ତି। ତ ସେଥିରେ ଗୋଟେ ସଚେତନତା ହେଲା। ତାପରେ ଆମର କୁହନ୍ତୁ ଜଳସେବା କେନ୍ଦ୍ର ଆମେ ଗୋଟେ କରିଛୁ, ଆମେ ଏଠି କରିବାର ଉଦ୍ଦେଶ୍ୟ, ଆମେ ଏଠି ସମସ୍ତଙ୍କୁ ପାଣି ଦେଇପାରିବୁ ନାହିଁ, କିନ୍ତୁ ଏଠି ଲୋକମାନଙ୍କ ପାଇଁ ପାଣି ବ୍ୟବସ୍ଥା କରିଛୁ, ପ୍ଲସ୍ ପଶୁମାନଙ୍କ ପାଇଁ ପାଣି ବ୍ୟବସ୍ଥା କରିଛୁ, ପ୍ଲସ୍ କ୍ୟାମ୍ପସ୍ରେ ବିଭିନ୍ନ କଳସୀ ମାଧ୍ୟମରେ, ବଟଲ୍ ମାଧ୍ୟମରେ ତାଙ୍କୁ ପାଣି ଦିଆଯାଉଛି। ଇଏ ଦେବା ସହିତ ପିଲାମାନଙ୍କୁ ଆଡ଼ଭାଇସ୍ କରାହୋଇଛି, ଆପଣ ନିଜ ନିଜ ଗାଁରେ ସେମାନେ ନିଜେ କରନ୍ତୁ, ପ୍ଲସ୍ ଦୁଇଜଣଙ୍କୁ କନ୍ଭିନ୍ସ କରନ୍ତୁ କରିବା ପାଇଁ, ପିଲାମାନେ କଣ୍ଟିନ୍ୟୁ କରୁଛନ୍ତି। ଶୁଣିଥିଲେ ଆମ ସହିତ ଶିକ୍ଷକ ଆଲୋଚନା କରୁଥିଲେ କିଭଳି ଭାବରେ ପିଲାମାନଙ୍କୁ ସେ ଏ ବାବଦରେ ଶିକ୍ଷା ଦେଇଥିଲେ। ତ ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହିତ ପଶୁପକ୍ଷୀମାନଙ୍କୁ କିଭଳି ଆମେ ବଞ୍ଚାଇବା ପାଇଁ ପ୍ରୟାସ କରିବା, କିଭଳି ପାଣି ଗଛରେ ଦେବା, କିଭଳି ଭାବରେ ଗଛକୁ ବଞ୍ଚାଇ ରଖିବା, ସବୁ ବାବଦରେ ଯିଏ ଚିତ୍ର ଆଙ୍କିଥିଲେ ତାଙ୍କ ସହିତ ସେଠି ଆଲୋଚନା କରିବା, ସେ ଛାତ୍ରୀ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ମୁଁ ଦେଖୁଥିଲି ଆପଣ ସେଠି ଚିତ୍ର ଆଙ୍କୁଥିଲେ, କରୋନା ସଚେତନ କରାଉଥିଲେ, ତ ଏଇ କରୋନା ସଚେତନ ହେଉନି କେମିତି କ'ଣ ଦେଖୁଛନ୍ତି? କେମିତି ଆଜିକାଲି କରୋନାର ହାବଭାବ ଯାହା ଦେଖୁଛନ୍ତି, ବହୁତ ଅତିମାତ୍ରାରେ ଏଇଟା ବଢ଼ି ଚାଲିଛି, ତ ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମେ ଗଛରେ ଚିତ୍ର ଆଙ୍କିଛୁ, ଯାହା ଯେଉଁଟାକି ଦୁଇଟା ଆମର କାମ ଦେଉଛି, ଯେଉଁଟାକି ଆମର ଗଛର ବି ସୁରକ୍ଷା ହୋଇପାରୁଛି, ତା'ର ବ୍ୟୁଟିଫିକେସନ୍ ବି ହୋଇପାରୁଛି, ଆଉ ସେଥିରେ ଆମେ ସଚେତନ ବିଭିନ୍ନ ଉପାୟରେ କରିଛୁ, ଉପରେ ଟପିକ୍ ଉପରେ, ଯେମିତିକି ଆମର ରହିଲା ହ୍ୟାଣ୍ଡ ସାନିଟାଇଜର ହେଉ, ଆଉ ମାସ୍କ ହେଉ, ଯେଉଁଟା ୟୁଜ୍ କରିବେ ଯେହେତୁ ଏଇଟା କରୋନା ସମୟ, ଆଉ ଚାଇଲ୍ଡ ଲେବର୍ ବି ବହୁତ ଏବେ ଆଜିକାଲି ହେଉଛି, ତ ସେଇଟାକୁ କେମିତି ଆମେ ପ୍ରୋତ୍ସାହନ ନ ଦେବା, ସେ ତା ଉପରେ ଆମେ ଚିତ୍ର ଆଙ୍କିଛୁ, ଆଉ
ଓମେନ୍ ଭାଇଲେନ୍ସ ଉପରେ ସ୍ତ୍ରୀ ନିର୍ଯାତନା ଆଜିକାଲି ବହୁତ ଚାଲୁଛି ଆଉ ଚାଇଲ୍ଡ ଲେବର ବି ଦେଖୁଛନ୍ତି ୟା ଉପରେ ଆମେ ବହୁତ କିଛି ଚିତ୍ର ଆଙ୍କି ଆଜ୍ଞା କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଦେଖିଲେ ଆପଣ ଛାତ୍ରଛାତ୍ରୀ ମାନେ ପଦକ୍ଷେପ ନେଉଛନ୍ତି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି କେମିତି ଦେଖୁଛନ୍ତି ମାଇସେଲ୍ଫ ରେଞ୍ଜର ଅର୍ଘ୍ୟରୂପା ସାମନ୍ତରାୟ ଫ୍ରମ୍ ବାଙ୍କି ଅଟୋନମସ୍ କଲେଜ ବାଙ୍କି ସେନାପତି ବିନା ଯୁଦ୍ଧ ଲଢ଼ିବା ଅସମ୍ଭବ ତ ଆମ ସାର୍ଙ୍କର ବିନା ସାହାଯ୍ୟ ସହଯୋଗରେ ଆମେ କିଛି କରିପାରିନଥାଉ ତ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ କି ଆମକୁ ଏସବୁ କାମ କରିବା ପ୍ରୋତ୍ସାହନ କରୁଛନ୍ତି ଆଉ ଏହା ବ୍ୟତୀତ ବି ସାର୍ଙ୍କର ବହୁତ ସାରା କାମ ଆମେ ଆଗରୁ ସାର୍ ଯେମିତି କହିଲେ ଆମେ ଆଗରୁ କରିସାରିଛୁ କରୋନାର ପ୍ରଥମ ଲହରରେ ଆମେ ଅଲଗା ଅଲଗା ଜାଗାରେ ସାନିଟାଇଜର ମାସ୍କ ପ୍ରିପେୟାର କରି ବାଣ୍ଟିବା ସହିତ ବନ୍ୟା ସମୟରେ ବି ଆମ ରୋଭର ରେଞ୍ଜର ୟୁନିଟ୍ର ପ୍ରତ୍ୟେକ ରୋଭର ରେଞ୍ଜର ଯାଇକି ସେଠି ନିଜର ସର୍ଭିସ୍ ପ୍ରଦାନ କରିଥିଲେ ଏହା ବ୍ୟତୀତ ବର୍ତ୍ତମାନ କରୋନା ସଚେତନ ପାଇଁ ମଧ୍ୟ ସେମାନେ କାମ କରୁଛନ୍ତି ଏବଂ ଅଂଶୁଘାତ ସମୟରେ କୌଣସି ପଶୁପକ୍ଷୀମାନେ ଯେପରି ପାଣି ନ ପାଇକି ମୃତ୍ୟୁବରଣ କରିବେ ତା ବିରୁଦ୍ଧରେ ମଧ୍ୟ ସେମାନେ ପଦକ୍ଷେପ ନେଇଛନ୍ତି ଯେମିତିକି କଚ୍ଛରେ ଶିକା ସାହାଯ୍ୟରେ ପାଣି ପାଣି ଓହଳାଉଛନ୍ତି ଯେଉଁଠି ସେ ଜଳ ଗ୍ରହଣ କରିପାରିବେ କରୋନା ଯୋଦ୍ଧା ହିସାବରେ ସମସ୍ତେ ଲଢ଼େଇ ଚାଲିଛି କରୋନା ପାଇଁ ଏବେ ଆପଣ ମଧ୍ୟ ଅଂଶୁଘାତ ପାଇଁ ଛାତ୍ର ହିସାବରେ ମଧ୍ୟ ଆପଣ ଦୁଇ ପଦ ଆଗକୁ ଯାଇଛନ୍ତି କେମିତି ଲାଗୁଛି ମାଇସେଲ୍ଫ ରେଞ୍ଜର ଅନୁରାଧା ପାଲ ତ ରେଞ୍ଜରମାନଙ୍କର ମୋଟୋ ହେଉଛି ସର୍ଭିସ୍ ଆଉ ସର୍ଭିସ୍ରେ ଆଜି ଆମେ ଲୋକମାନଙ୍କ ସହିତ ପଶୁପକ୍ଷୀମାନଙ୍କୁ ବି ସର୍ଭିସ୍ ଦେବାକୁ ଚାହିଁଛୁ ଯେଭଳି ଭାବେ ଆପଣ ଦେଖିଲେ ଆମେ ଗଛମାନଙ୍କରେ ମାଠି ଓହଳେଇକି ହେଉ ପ୍ଲାଷ୍ଟିକ୍ ବୋଟଲ୍ ରିୟୁଜ୍ କରି ହେଉ ତ ସେମାନଙ୍କୁ ଆମେ ଚାହୁଁଛୁ ସେମାନେ ବି ମଧ୍ୟ ଏ ଖରାରେ ଯେଭଳି ଭାବେ ଆମେ ନିଜେ ମଣିଷ ଏତେ ପାଦ ଆଗକୁ ଯାଇକି ମଧ୍ୟ ଅତିଷ୍ଠ ହୋଇଯାଉଛି କିନ୍ତୁ ସେମାନେ ପଶୁପକ୍ଷୀ ତ ବହୁତ ସେମାନଙ୍କୁ ପାଣି ମିଳିବା ବହୁତ କଷ୍ଟ ତେଣୁକରି ତାଙ୍କୁ ପାଣି ଯୋଗାଇବା ପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ ତତ୍ସହିତ ଆମେ ବୃକ୍ଷରେ ଚିତ୍ର ଅଙ୍କନ କରି ବୃକ୍ଷର ସୌନ୍ଦର୍ଯ୍ୟତା ବଢ଼ାଇବା ସହିତ ଗଛକୁ କିଭଳି ଭାବେ ଆମେ ସୁରକ୍ଷା ପ୍ରଦାନ କରିବା ସେ ଉପରେ ମଧ୍ୟ ସଚେତନତା ରଖିଛୁ ଯେହେତୁ ଆମେ ରେଞ୍ଜର ସେଥିପାଇଁ ଏସବୁ ଆମର କର୍ତ୍ତବ୍ୟ ଆମେ କର୍ତ୍ତବ୍ୟ କରି ବହୁତ ଖୁସି ଅଛୁ ଏବଂ ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ ତ ସମସ୍ତଙ୍କୁ ଚାହିଁବୁ କି ଆମକୁ ଆମ ଲିଡର କହିଛନ୍ତି ଆମେ ବି ଆମ ଘର ବାଡ଼ିରେ ଯେଉଁଠି ବି ଗଛ ଅଛି ପକ୍ଷୀମାନଙ୍କୁ ସୁରକ୍ଷା ଦେବା ମାନେ ପକ୍ଷୀମାନଙ୍କ ତୃଷ୍ଣା ମେଣ୍ଟାଇବାକୁ ଆମେ ଯେମିତି ଜଳ ରଖିବା ପାଇଁ ପାତ୍ର ରଖିଛୁ ସେମାନେ ମଧ୍ୟ ସେହିଭଳି ଭାବେ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରନ୍ତୁ ରଖନ୍ତୁ ମାଠିଆ ଯେକୌଣସି ପାତ୍ର ବି ସେମାନେ ପାଣି ରଖିପାରିବେ ତା ସହିତ ସେମାନେ ଗଛକୁ ମାନେ ଏଭଳି ଭାବେ ଯେଉଁ କରୋନା ହେଉଛି ତ ସେଥିପାଇଁ ଆଗ ମାସ୍କ ପିନ୍ଧିବେ ତ ଶୁଣୁଥିଲେ ଆମ ସହିତ ସ୍କାଉଟର ଶିକ୍ଷକଙ୍କ ସହିତ ଛାତ୍ରଛାତ୍ରୀ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ଏ ଯେଉଁ ମହାମାରୀ ବର୍ତ୍ତମାନ ଆମ ଦେଶକୁ ଆମ ରାଜ୍ୟକୁ ବା ଆମ ବାଙ୍କି କଥା ଯଦି କହିବା ଯେଉଁ ବ୍ୟାପୁଛି ତାହାକୁ କିଭଳି ଭାବରେ ଆମେ ରୋକ ଲଗାଇ ପାରିବା ଏବଂ ତା ସହିତ ଯେଉଁ ଅଂଶୁଘାତ ବର୍ତ୍ତମାନ ଖରାର ପ୍ରକୋପ ବଢ଼ୁଛି ଅଂଶୁଘାତ ମଧ୍ୟ ଆଗକୁ ଦେଖାଦେଇଛି ତେବେ ପଶୁପକ୍ଷୀମାନଙ୍କୁ କିଭଳି ଭାବେ ଆମେ ତାଙ୍କ ଜୀବନକୁ ବଞ୍ଚାଇ ରଖିବା କିଭଳି ପାଣି ତାଙ୍କ ପାଇଁ ପାତ୍ର ରଖିବା ଏସବୁ ଘଟଣା ଯଦି ଦେଖିବା ତାହେଲେ ଏଭଳି ପଦକ୍ଷେପକୁ ଆମେ ପ୍ରଶଂସା କରିବା ସହିତ ଆଗକୁ ମଧ୍ୟ ଅନ୍ୟମାନଙ୍କୁ କିଭଳି ପଶୁପକ୍ଷୀ କି ବଞ୍ଚାଇ ରଖିବା ପାଇଁ ଏହିଭଳି ପ୍ରୟାସ କରିବେ ଅନ୍ୟ ଜନସାଧାରଣଙ୍କୁ ମଧ୍ୟ ସେ ସଚେତନ କରାଉଥିଲେ କଟକ ଜିଲ୍ଲା ବାଙ୍କି ସ୍ୱୟଂ ସହାୟତା ମହାବିଦ୍ୟାଳୟରୁ କାନ୍ତଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍